ନମସ୍କାର। ଏଇ ଖାସ୍ ବିଶ୍ଳେଷଣକୁ ବହୁତ ଉତ୍ସାହର ସହିତ ସ୍ୱାଗତ। ଆଚ୍ଛା, ଆମ ମଣିଷମାନଙ୍କ କଥା ଟିକେ ଭାବିବା। ଆମେ ସବୁକିଛି ମନେ ରଖିବା ପାଇଁ ଆମ ମସ୍ତିଷ୍କର ବ୍ୟବହାର କରୁ, ଠିକ୍ କି ନାହିଁ? ସେମିତି କମ୍ପ୍ୟୁଟରକୁ ବି ତାର ଡିଜିଟାଲ ଫାଇଲଗୁଡ଼ିକ ମନେ ରଖିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ଦରକାର ହୋଇଥାଏ। ଆଉ ସେହି ମୌଳିକ ସମସ୍ୟାରୁ ହିଁ ଆଜିର ଏହି ରୋମାଞ୍ଚକର ଆଲୋଚନା ଆରମ୍ଭ ହେବାକୁ ଯାଉଛି। ତେବେ ଡେରି ନ କରି ଆସନ୍ତୁ ସିଧାସଳଖ ଆରମ୍ଭ କରିବା। ମନରେ ଗୋଟେ ଖୁବ୍ ସାଧାରଣ ପ୍ରଶ୍ନ ଆସେ। ଆମେ ସେହି ସୁନ୍ଦର ଡିଜିଟାଲ ଫଟୋଗୁଡ଼ିକୁ ସ୍କ୍ରିନ୍ରେ ଦେଖିବା ବା ଖୋଲିବା ପୂର୍ବରୁ ସେଗୁଡ଼ିକ ପ୍ରକୃତରେ କେଉଁଠି ଲୁଚିକି ରହିଥାଏ? ହାର୍ଡୱେର୍ର ଏହି ଆପାତତଃ ଜଟିଳ କଥାକୁ ବୁଝିବାକୁ ହେଲେ ଏହାକୁ ଆମ ଦୈନନ୍ଦିନ ଜୀବନର ଉଦାହରଣ ସହିତ ଯୋଡ଼ିବା ନିହାତି ଦରକାର। ଆଜିର ରୂପରେଖ ବହୁତ ହି ସରଳ। ପ୍ରଥମେ ଷ୍ଟୋରେଜର ମୂଳଦୁଆ, ଦ୍ୱିତୀୟରେ ହାର୍ଡ ଡିସ୍କ ବନାମ ସଲିଡ୍ ଷ୍ଟେଟ୍, ତୃତୀୟରେ ଏକ ପରଫେକ୍ଟ ଷ୍ଟୋରେଜ କମ୍ବିନେସନ୍, ଚତୁର୍ଥରେ ରାଣ୍ଡମ୍ ଆକ୍ସେସ୍ ମେମୋରି ବା ର୍ୟାମ୍ ସହିତ ପରିଚୟ ଏବଂ ଶେଷରେ ପାୱାର ଆଉଟେଜ୍ ବା ବିଦ୍ୟୁତ୍ କଟ୍ ସିନାରିଓ। ଏତିକି ବୁଝିଗଲେ ଆଗକୁ ଆସିବାକୁ ଥିବା ସମସ୍ତ ବୈଷୟିକ ଶବ୍ଦ ପାଣି ଭଳି ସଫା ହୋଇଯିବ। ବିଭାଗ 1, ଷ୍ଟୋରେଜର ମୌଳିକ ଧାରଣା। ଆସନ୍ତୁ କମ୍ପ୍ୟୁଟର ଦୁନିଆର ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୂଳଦୁଆ ଆଡ଼କୁ ଆଗେଇବା। ସାଧାରଣ ଭାଷାରେ କହିଲେ, ଷ୍ଟୋରେଜ ବା ଭଣ୍ଡାର ହେଉଛି କମ୍ପ୍ୟୁଟର ଭିତରେ ଥିବା ଏମିତି ଏକ ଡିଜିଟାଲ ସ୍ଥାନ, ଯେଉଁଠି ଭିଡିଓ ଏବଂ ଫଟୋ ଭଳି ଫାଇଲଗୁଡ଼ିକ ଏକଦମ ସୁରକ୍ଷିତ ରହିଥାଏ। ଏହାକୁ ଆମେ ଗୋଟିଏ ବିରାଟ ଡିଜିଟାଲ ଗୋଦାମଘର କିମ୍ବା ଆଲମିରା ସହ ତୁଳନା କରିପାରିବା। ସେଠାରେ ଲକ୍ଷ ଲକ୍ଷ ଫାଇଲ ସାଇତା ହୋଇ ରହିଥାଏ, ଯାହାଫଳରେ ଆମେ ସେଗୁଡ଼ିକୁ ପରେ ଯେକୌଣସି ସମୟରେ ବ୍ୟବହାର କରିପାରିବା। ମାନେ ଏହା ହେଉଛି ଆମ ଫାଇଲମାନଙ୍କର ଏକ ସ୍ଥାୟୀ ଠିକଣା। ଏବେ ଆସିଲା ବିଭାଗ 2, ହାର୍ଡଡିସ୍କ ବନାମ ସଲିଡ୍ ଷ୍ଟେଟ୍। ଏହି ବିରାଟ ଡିଜିଟାଲ ଗୋଦାମଘରକୁ ବାସ୍ତବ ରୂପ ଦେଉଥିବା ଫିଜିକାଲ ହାର୍ଡୱେର୍ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଚଡିଡି ଅର୍ଥାତ୍ ହାର୍ଡ ଡିସ୍କ ଡ୍ରାଇଭ୍ ଏବଂ ଏସ୍ଏସ୍ଡି ଅର୍ଥାତ୍ ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ମଧ୍ୟରେ ଥିବା ପାର୍ଥକ୍ୟ ଖୁବ୍ ମଜାଦାର। ଏଚଡିଡିକୁ ଗୋଟେ ଧୀର ଗତିରେ ଚାଲୁଥିବା ଶାମୁକା କହିଲେ ବି ଭୁଲ ହେବନି। ଏହା ପୁରୁଣା, ଦାମରେ ଶସ୍ତା, କିନ୍ତୁ ବହୁତ ଧୀର। ଅନ୍ୟପକ୍ଷରେ ଏସ୍ଏସ୍ଡି ପୁରା ରକେଟ୍ ଭଳି କାମ କରେ। ଏହା ଏକଦମ ଆଧୁନିକ, ଦ୍ରୁତ ଗତି ସମ୍ପନ୍ନ, କିନ୍ତୁ ଟିକେ ମହଙ୍ଗା। ଆଜିକାଲି ଏହି ବିଜୁଳି ବେଗ ଯୋଗୁଁ ହିଁ ଅଧିକାଂଶ ଲୋକ ନିଜ କମ୍ପ୍ୟୁଟରରେ ଏସ୍ଏସ୍ଡି ଲଗାଇବାକୁ ବେଶୀ ପସନ୍ଦ କରୁଛନ୍ତି। ବିଭାଗ 3, ଦି ପରଫେକ୍ଟ ଷ୍ଟୋରେଜ କମ୍ବିନେସନ୍ ବା ଉପଯୁକ୍ତ ଷ୍ଟୋରେଜ ମିଶ୍ରଣ। ମୂଲ୍ୟ ଏବଂ ଗତି ମଧ୍ୟରେ ଏକ ସୁନ୍ଦର ସନ୍ତୁଳନ ରଖିବା ପାଇଁ ଆମେ ପ୍ରାୟତଃ ଏକ ଚତୁର ଉପାୟ ଆପଣାଇଥାଉ। ଆଚ୍ଛା, ଏହି ହାଇବ୍ରିଡ୍ ବା ମିଶ୍ରିତ ପଦ୍ଧତି କିପରି କାମ କରେ, ଆସନ୍ତୁ ଦେଖିବା। ଶସ୍ତା ହୋଇଥିବାରୁ ହଜାର ହଜାର ଫଟୋ କିମ୍ବା ଭିଡିଓ ଭଳି ବିପୁଳ ମିଡିଆକୁ ସେଭ୍ କରି ରଖିବା ପାଇଁ ଏଚଡିଡି ହେଉଛି ସବୁଠା ବଢ଼ିଆ ବିକଳ୍ପ। ଆଉ ସେହି ସମୟରେ ମହଙ୍ଗା ହେଲେ ମଧ୍ୟ ଏସ୍ଏସ୍ଡିକୁ କେବଳ ମୁଖ୍ୟ ଆପ୍ଲିକେସନ୍ ଏବଂ ସଫ୍ଟୱେର୍ଗୁଡ଼ିକୁ ଚଳାଇବା ପାଇଁ ବ୍ୟବହାର କରାଯାଏ, ଯାହାଦ୍ୱାରା ସିଷ୍ଟମ ଖୁବ୍ ସ୍ମୁଥ୍ ଚାଲିବ। ଏହି ଦୁଇଟିର ମିଶ୍ରଣ ପ୍ରକୃତିରେ ଏକ ଶାନଦାର ବାଲାନ୍ସ ତିଆରି କରେ। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏହି ଫାଇଲଗୁଡ଼ିକ ପ୍ରକୃତରେ କିଏ ଖୋଲେ? ଯେତେବେଳେ ସେହି ଗୋଦାମ ଘରେ ସାଇତା ହୋଇଥିବା ଫଟୋ ଉପରେ କ୍ଲିକ୍ କରାଯାଏ, ସେତେବେଳେ କମ୍ପ୍ୟୁଟର ଭିତରେ କ'ଣ ଏମିତି ଯାଦୁ ହୁଏ ଯେ ଫଟୋଟି ଆମ ସ୍କ୍ରିନ୍ ଉପରକୁ ଆସିଯାଏ? ଏହା ଖୁବ୍ ରହସ୍ୟମୟ, ନୁହେଁ କି? ବିଭାଗ 4, ଇଣ୍ଟ୍ରୋଡ୍ୟୁସିଂ ରାଣ୍ଡମ୍ ଆକ୍ସେସ୍ ମେମୋରି। ଏହି ଭାରି କାମଟି କମ୍ପ୍ୟୁଟରର କେଉଁ ଅଂଶ କରେ, ଚାଲନ୍ତୁ ତାହା ଜାଣିବା। ରାମ୍ର ପୁରା ନାମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ସହଜ ଭାଷାରେ କହିଲେ, ଏହା ହେଉଛି ଏକ ଅସ୍ଥାୟୀ ଷ୍ଟୋରେଜ୍, ଯେଉଁଠି ଫାଇଲଗୁଡ଼ିକ କେବଳ ଖୋଲିବା ବା ସ୍କ୍ରିନ୍ରେ ଦେଖାଯିବା ପାଇଁ ଲୋଡ୍ ହୋଇଥାନ୍ତି। ଭାବନ୍ତୁ, ଯଦି ଆମର ସ୍ଥାୟୀ ଷ୍ଟୋରେଜ୍ ଗୋଟିଏ ବିରାଟ ଗୋଦାମଘର ହୁଏ, ତେବେ ର୍ୟାମ୍ ହେଉଛି ଗୋଟିଏ ଛୋଟିଆ କାମ କରିବା ଟେବୁଲ। କୌଣସି ବି ଫାଇଲରେ କାମ କରିବାକୁ ହେଲେ ତାକୁ ପ୍ରଥମେ ଗୋଦାମରୁ ଆଣି ଏହି ଟେବୁଲ ଉପରେ ରଖିବାକୁ ପଡ଼ିବ। ଏଠାରେ ଅସ୍ଥାୟୀ ବା ଟେମ୍ପୋରାରୀ ଶବ୍ଦ ଉପରେ ଟିକେ ବିଶେଷ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଜାଣିଛନ୍ତି ତ, ର୍ୟାମ୍ ବିନା କମ୍ପ୍ୟୁଟରରେ ଗୋଟିଏ ବି ଭିଡିଓ କିମ୍ବା ଆପ୍ଲିକେସନ୍ ଖୋଲାଯାଇପାରିବ ନାହିଁ। ବ୍ୟବହାର ହେଉଥିବା ଯେକୌଣସି ଫାଇଲ୍ ପାଇଁ ଏହି ର୍ୟାମ୍ ଏକ ସକ୍ରିୟ ମଞ୍ଚ ଭାବରେ କାମ କରେ। ଯେମିତି କଳାକାର ମଞ୍ଚ ଉପରକୁ ଆସିଲେ ଯାଇ ନାଟକ ଆରମ୍ଭ ହୁଏ, ଠିକ୍ ସେମିତି ଫାଇଲ୍ଗୁଡ଼ିକ ର୍ୟାମ୍ ରୂପକ ମଞ୍ଚ ଉପରକୁ ଆସିଲେ ହିଁ ସକ୍ରିୟ ହୁଅନ୍ତି। ଆଉ ଯେତେବେଳେ ଆମେ ସେଇ ଫାଇଲ୍ଟିକୁ ବନ୍ଦ କରିଦେଉ, ତାହା ସାଙ୍ଗେ ସାଙ୍ଗେ ସେଇ ମଞ୍ଚରୁ ହଟିଯାଏ। ବିଭାଗ 5, ଦି ପାୱାର ଆଉଟେଜ୍ ସିନାରିଓ ବା ବିଦ୍ୟୁତ୍ କଟ୍ ପରିସ୍ଥିତି। ସ୍ଥାୟୀ ଗୋଦାମଘର ଏବଂ ଅସ୍ଥାୟୀ ଟେବୁଲ ମଧ୍ୟରେ ଥିବା ସମ୍ପର୍କକୁ ପୂରାପୂରି ବୁଝିବା ପାଇଁ ଆସନ୍ତୁ ଗୋଟିଏ ବାସ୍ତବ ଘଟଣାକୁ କଳ୍ପନା କରିବା। ଏହାକୁ ଗୋଟିଏ ଛୋଟ କାହାଣୀ ଭଳି ଦେଖିବା। ଧରିନିଅନ୍ତୁ, କମ୍ପ୍ୟୁଟରରେ 10ଟି ଫଟୋ ଏକା ସାଙ୍ଗରେ ଖୋଲାଯାଇଛି। ଅର୍ଥାତ୍ ସେଗୁଡ଼ିକ ବର୍ତ୍ତମାନ ଗୋଦାମରୁ ବାହାରି ର୍ୟାମ୍ ରୂପକ କାମ କରିବା ଟେବୁଲ ଉପରେ ଅଛନ୍ତି। ସବୁକିଛି ବଢ଼ିଆ ଚାଲିଛି। ହଠାତ୍ ଲାଇନ୍ ପଡ଼ିଲା ଓ କମ୍ପ୍ୟୁଟର ବନ୍ଦ। କିଛି ସମୟ ପରେ ଯେତେବେଳେ କମ୍ପ୍ୟୁଟରଟି ପୁଣି ଥରେ ଅନ୍ ହୁଏ, ଦେଖିବେ ସେଇ ଫଟୋଗୁଡ଼ିକ ଆଉ ସ୍କ୍ରିନ୍ରେ ନଥିବ। କାହିଁକି? କାରଣ କରେଣ୍ଟ କଟିବା କ୍ଷଣି ର୍ୟାମ୍ର ଟେବୁଲ ପୂରାପୂରି ଖାଲି ହୋଇଯାଏ। କିନ୍ତୁ ଏଠି ଆଶ୍ୱସ୍ତିର କଥା ହେଉଛି ଯେ ଆମର ମୂଳ ଫାଇଲ୍ଗୁଡ଼ିକ ବିଲକୁଲ କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ। ସେଗୁଡ଼ିକ ସେହି ସ୍ଥାୟୀ ହାର୍ଡ ଡିସ୍କ ବା ଏସ୍ଏସ୍ଡିରେ ଏକଦମ ସୁରକ୍ଷିତ ଥାଆନ୍ତି। ସୋ ଏଥିରୁ ଗୋଟେ କଥା ପୁରା ସ୍ପଷ୍ଟ। କୌଣସି ଫାଇଲ୍କୁ ବନ୍ଦ କରିବା କିମ୍ବା କରେଣ୍ଟ ପଳାଇବା ଦ୍ୱାରା ଫାଇଲ୍ଗୁଡ଼ିକ କେବଳ ସେହି ଅସ୍ଥାୟୀ କାମ କରିବା ଟେବୁଲରୁ ହିଁ ଡିଲିଟ୍ ହୋଇଯାଆନ୍ତି। କିନ୍ତୁ ସେହି ବିରାଟ ଗୋଦାମ ଘରେ ସେଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଥାଆନ୍ତି। ଏହା ହେଉଛି ସବୁଠୁ ବଡ଼ ଟେକ୍ ଆୱେ। ରାମ୍ କେବଳ ଫାଇଲ୍ଗୁଡ଼ିକୁ କିଛି ସମୟ ପାଇଁ ଲୋଡ୍ କରେ, ଏହା କେବେ ବି ସେଗୁଡ଼ିକୁ ସ୍ଥାୟୀ ଭାବରେ ସାଇତି ରଖେ ନାହିଁ। ଆମ ମୂଳ ଉତ୍ସ ସାମଗ୍ରୀରୁ ନିଆଯାଇଥିବା ଏଇ ଧାଡ଼ିଟି ଉପରେ ଟିକେ ନଜର ପକାନ୍ତୁ। କୌଣସି ବି ଫାଇଲକୁ ନିଜ ଭିତରେ ଲୋଡ୍ କରିବା ଏବଂ ଖୋଲିବା ପାଇଁ ରାମ୍ ମୂଳତଃ କାମ କରେ। ପ୍ରକୃତରେ ଏଇ ଗୋଟିଏ ବାକ୍ୟ ଆଜିର ପୂରା ଆଲୋଚନାର ସାରାଂଶକୁ କେତେ ସୁନ୍ଦର ଭାବରେ ବୁଝାଇ ଦେଉଛି ନା? ତେବେ ଏବେ ସବୁକିଛି ପାଣି ଭଳି ସଫା। ଏକ ମଜାଦାର ଚିନ୍ତାଧାରା ସହିତ ଆଜିର ଏହି ବିଶ୍ଳେଷଣକୁ ଶେଷ କରିବା। ପରବର୍ତ୍ତୀ ଥର ଯେତେବେଳେ କମ୍ପ୍ୟୁଟରରେ କୌଣସି ଫାଇଲ୍ ଆଖି ପିଛୁରାକେ ଖୋଲିଯିବ, ନିଜକୁ ନିଶ୍ଚୟ ପଚାରିବେ ଯେ କମ୍ପ୍ୟୁଟରର କେଉଁ ଅଂଶଟି ପ୍ରକୃତରେ ଏହି ପରିଶ୍ରମ କରୁଛି। ଆଶା କରୁଛୁ, ଏହି ନୂଆ ଜ୍ଞାନ ସହିତ ଏହି ଟେକ୍ନୋଲୋଜି ପଛରେ ଥିବା ବିଜ୍ଞାନ ଏବେ ଆମ ସମସ୍ତଙ୍କ ପାଇଁ ବହୁତ ସହଜ ହୋଇଯାଇଥିବ। ଆମର ଏହି ଖାସ୍ ବିଶ୍ଳେଷଣରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।